ଘଣ୍ଟା ଯେତେ ବି ଦାମିକିଆ ହେଇଥାଉ ନା କାହିଁକି, ସେ କେବେ ସମୟକୁ ପରିବର୍ତ୍ତନ କରିପାରିବ ନାହିଁ। ଘଣ୍ଟା ଯେତେ ବି ଦାମିକିଆ ହେଉଥାଉ ନା କାହିଁକି, ସେ କେବେ ସମୟକୁ ପରିବର୍ତ୍ତନ କରିପାରିବ ନାହିଁ। ଠିକ୍ ସେହିପରି ମନୁଷ୍ୟ ଯେତେ ବି ବଳବାନ ହେଉଥାଉ ନା କାହିଁକି, ସେ କେବେ ନିଜ ନିୟତିକୁ ପରିବର୍ତ୍ତନ କରିପାରିବ ନାହିଁ। ନମସ୍କାର, ମୁଁ ସୁନିତା ଦାସ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ କ୍ଷୁଦ୍ର ଅନୁଚିନ୍ତାମୂଳକ ଗଳ୍ପଟିଏ କହିବି। ଗଳ୍ପଟି ହେଉଛି ସବୁକିଛି ଜାଣିକି ବି ଅଜଣା ହୁଅନ୍ତୁ ନାହିଁ। ଥରେ ଗୋଟେ ଗ୍ରାମରେ ଜଣେ ଜମିଦାର ରହୁଥିଲେ। ତାଙ୍କ ପରିବାରରେ କେହି ରହୁନଥିଲେ। ସେ ସେଥିପାଇଁ ଗୋଟେ ଶୁଆଟାକୁ ରଖିଥିଲେ। ସେ ଶୁଆ କଥା କହେ, କିନ୍ତୁ ସବୁଦିନ କଥା କୁହେନି, ବେଳେବେଳେ କଥା କୁହେ। ଜମିଦାରଙ୍କର ଗୋଟେ ଅଭ୍ୟାସ ଥିଲା, ସେ ସବୁଦିନ ସନ୍ଥଙ୍କ ପାଖକୁ ପ୍ରବଚନ ଶୁଣିବାକୁ ଯାଆନ୍ତି। ତାଙ୍କ ଗାଁରେ ସନ୍ଥ ଜଣେ ରହିଥାନ୍ତି, ତାଙ୍କ ପାଖକୁ ପ୍ରବଚନ ଶୁଣିବାକୁ ଯାଆନ୍ତି। ଦିନେ ପ୍ରବଚନ ଶୁଣିବାକୁ ଯାଉଥିବା ସମୟରେ ଶୁଆ ପଚାରିଲା, ଆପଣ ସବୁଦିନ ପ୍ରବଚନ ଶୁଣିବାକୁ ଯାଉଛନ୍ତି, ଆଜି ମୋ ପାଇଁ ଗୋଟେ ପ୍ରଶ୍ନ ପଚାରିବେ ସନ୍ଥଙ୍କୁ? ଜମିଦାର ଜଣକ ହସିଦେଲେ ଏବଂ କହିଲେ, କହ, କ'ଣ ପଚାରିବି? ଶୁଆ ଜଣକ କହିଲା, ତାଙ୍କୁ ପଚାରିବେ ମୁଁ କେବେ ମୁକ୍ତ ହେବି। ଜମିଦାର ଜଣକ କହିଲେ, ଠିକ୍ ଅଛି, ମୁଁ ପଚାରିଦେବି। ଏହା କହି ସେ ପ୍ରବଚନ ଶୁଣିବାକୁ ଗଲେ। ପ୍ରବଚନ ସରିବା ପରେ ଜମିଦାର ସନ୍ଥଙ୍କୁ ଶୁଆ ଯେଉଁ କଥା ପଚାରିଛି ସେଇ କଥା କହିଲେ। ସନ୍ଥ ଏଇ କଥା ଶୁଣିକି ଟିକେ ହସିଦେଲେ। ହସି ଦେଇକି ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇ ପଡ଼ିଗଲେ। ସବୁ ଲୋକ ଦେଖୁଥାନ୍ତି, ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବହୁତ ଚିନ୍ତାରେ ପଡ଼ିଗଲେ, କ'ଣ ପାଇଁ ସନ୍ଥ ଜଣଙ୍କ ଏମିତି ମୂର୍ଚ୍ଛା ହେଇ ପଡ଼ିଗଲେ। ସେ ତାଙ୍କୁ ବହୁତ ସମୟ ଧରି ପାଣି ଛାଟିବା ପରେ ସନ୍ଥ ଜଣଙ୍କ ଉଠିଲେ। ଉଠିବା ପରେ ସମସ୍ତେ କ'ଣ କଲେ? ନିଜ ନିଜ ଘରକୁ ଫେରିଲେ। ଜମିଦାର ଯେତେବେଳେ ନିଜ ଘରକୁ ଫେରିଛନ୍ତି, ସେତିକିବେଳେ ଶୁଆଟି କ'ଣ କଲା? ପଚାରିଲା, ଆପଣ ମୋ କଥା ପଚାରିଲେ? ଜମିଦାର ଜଣକ ରାଗିଗଲେ, କହିଲେ, ତୁ ହେଉଛୁ ଗୋଟେ ଅଶୁଭ ଶୁଆ, ତୁ କେବେ ବି ଆଉ ମୋତେ ପଚାରିବା ପାଇଁ କହିବୁନି। ତୁ ପଚାରିଥିବାରୁ ଆଜି ଅଶୁଭ ହେଲା, ସାଙ୍ଗେ ସାଙ୍ଗେ ସନ୍ଥ ମୂର୍ଚ୍ଛା ହେଇ ପଡ଼ିଗଲେ। ତୁ କେବେ ବି ମୋତେ କିଛି ପଚାରିବୁନି ଯାଇକି କହିବା ପାଇଁ। ତାପରେ ସେ କ'ଣ କଲେ? ଜମିଦାର ଗଲେ ଶୋଇବାକୁ ଏକଥା କହିଦେଇକି। ତା ପରଦିନ ସକାଳେ ଯେମିତି ଉଠିଛନ୍ତି, ଦେଖିଲେ ଯେ ଶୁଆଟି ମରିଯାଇଛି। ଜମିଦାର ଜଣଙ୍କ ବହୁତ ମନ ଦୁଃଖ କଲେ। ତାକୁ ଏତେ କଥା କହିଦେଇଛନ୍ତି, ଶୁଆଟି କେମିତି ମରିଗଲା? ବହୁତ ମନ ଦୁଃଖ କଲେ। ତାପରେ ସେ କ'ଣ କଲେ? ତାଙ୍କ ବଗିଚାକୁ ନେଇଗଲେ ତା ଶବ ସତ୍କାର କରିବା ପାଇଁ ଏବଂ ଗାତଟିଏ ଖୋଳିଲେ ତାକୁ ନେଇକି ପୋତିବା ପାଇଁ। ଯେ ଯେମିତି ପିଞ୍ଜରାଟା ଖୋଲିଛନ୍ତି ଶୁଆକୁ ଧରିବା ପାଇଁ, ଶୁଆଟି ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇଲା। ସେଠୁ ଜମିଦାର ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ମରିଥିବା ଶୁଆ କେମିତି ବଞ୍ଚିଗଲା? ସେ ସେଥିପାଇଁ କ'ଣ କଲେ? ସେଇଦିନ ରାତିରେ ଯେତେବେଳେ ପ୍ରବଚନ ଶୁଣିବାକୁ ଗଲେ, ସନ୍ଥଙ୍କୁ ଏ କଥା ସବୁ କହିଲେ। ସନ୍ଥ ଜଣକ ଟିକେ ହସିଦେଲେ ଏବଂ କହିଲେ, ତମେ ସବୁଦିନ ମୋ ପାଖକୁ ଆସୁଛ ପ୍ରବଚନ ଶୁଣିବାକୁ, ଏତେ ଭଲ ଭଲ କଥା ଶୁଣୁଛ, କିନ୍ତୁ ମୋ କହିଥିବାର ଅର୍ଥ ତମେ କେବେ ବୁଝିପାରିଲନି। କିନ୍ତୁ ଶୁଆ ତମ ଘରେ ଥାଇକି ମଧ୍ୟ ମୁଁ ଯେଉଁ ତାକୁ ସଂକେତ ଦେଲି, ଯେଉଁ ମୂର୍ଚ୍ଛା ହୋଇ ପଡ଼ିଗଲି, ମୂର୍ଚ୍ଛା ହେବାର ଅର୍ଥ ସେ ଜାଣିପାରିଲା ଏବଂ ତାର ସୁଯୋଗ ସେ ଉଠେଇଲା, କିନ୍ତୁ ତମେ ଜାଣିପାରିଲ ନାହିଁ। ଏକଥା ସନ୍ଥ ଯେତେବେଳେ କହିଲେ, ଜମିଦାର ସବୁ କଥା ବୁଝିପାରିଲେ ଯେ ସନ୍ଥ ଜଣକ ମୂର୍ଚ୍ଛା ହୋଇଯିବାର ଅର୍ଥ, ଯଦି ଶୁଆ ଜଣକ ମୂର୍ଚ୍ଛା ହେଇକି ପଡ଼ିବ, ତାହେଲେ ସେ ମୁକ୍ତ ହେଇପାରିବ। ସେଥିପାଇଁ ସନ୍ଥ ଏପରି ଭାବରେ କରିଥିଲେ। ଜମିଦାର ସବୁ ବୁଝିଗଲେ। ଏବେ ସମସ୍ତେ ଜାଣିଲେ ତ ଆପଣମାନେ, କେମିତି ମାନେ ନିଜ ଜୀବନରେ ଆମେ ଯାହା ବି ଶିଖିଛେ, ନିଜ ପରିବାରରୁ, ନିଜ ଗ୍ରାମରୁ, ନିଜ ବିଦ୍ୟାଳୟରୁ, ଗୁରୁ ଗୁରୁଜନମାନଙ୍କ ପାଖରୁ, ନିଜ ସମାଜରୁ ଯାହା ବି ଶିଖିଛେ, ତାକୁ ଆମେ କେବଳ ନିଜ ମନ ଭିତରେ ରଖିଦେଉଛେ। କେବଳ ଭାବି ନେଉଛେ, ହଁ, ଆମେ ଗୋଟେ କିଛି କଥା ଶିଖିଲୁ। କିନ୍ତୁ ତାକୁ ସବୁବେଳେ ଯେଉଁ କଥା ଆମେ ଶିଖିଛେ, ତାକୁ ଆମ ନିଜ ଜୀବନରେ ପ୍ରୟୋଗ କରିବା ଦରକାର। ଯେତେବେଳେ ଯେଉଁ ପରିସ୍ଥିତିରେ ଆବଶ୍ୟକ, ଆମେ ଯାହା ବି ଶିଖିଛେ, ଆମ ନିଜର ଜ୍ଞାନକୁ ସବୁବେଳେ ପ୍ରୟୋଗ କରିବା ଦରକାର। ରହୁଛି, ନମସ୍କାର। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।